ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ ଅଲିଉଡ କନେକ୍ଟକୁ ସ୍ୱାଗତ। ତ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କି ଦୁଇ ଥର ବିବାହ କରିଥିବା ଓଡ଼ିଆ ଅଭିନେତାମାନେ କିଏ ଏବଂ ସେମାନେ କାହିଁକି ବିବାହ କରିଥିଲେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ହେଉଛନ୍ତି ଆପଣମାନଙ୍କର ପ୍ରିୟ ସୁପରଷ୍ଟାର ଅନୁ ମହାନ୍ତି। ସେ ପ୍ରଥମେ ବର୍ଷା ପ୍ରିୟସଙ୍କୁ ଭଲ ପାଇ ବିବାହ କରିଥିଲେ ଏବଂ ଏହାପରେ ଜାଗୃତି ଶ୍ରୋକାଙ୍କୁ ବିବାହ କରିଥିଲେ ଏବଂ ସେ ଏବେ ବହୁତ ଖୁସିରେ ଅଛନ୍ତି, ଆପଣମାନେ ମଧ୍ୟ ଜାଣିଥିବେ। ଏହାପରେ ହେଉଛନ୍ତି ଏମଏଲଏ ବା ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଯିଏ ପ୍ରଥମେ ରଚନା ବାନାର୍ଜୀଙ୍କୁ ବିବାହ କରିଥିଲେ ଏବଂ କିଛି ମାସ ମଧ୍ୟରେ ତାଙ୍କ ବିବାହ ବନ୍ଧନ ଟୁଟି ଯାଇଥିଲା ଏବଂ ତାହାପରେ ସେ ମାମା ମିଶ୍ରଙ୍କୁ ଭଲ ପାଇ ବାହା ହେଇଥିଲେ। ଏବେ ସେ ଏମଏଲଏ ଅଛନ୍ତି ସିଦ୍ଧାନ୍ତ ମହାପାତ୍ର ଏବଂ ସେ ଖୁସିରେ ଅଛନ୍ତି, ଆପଣମାନେ ମଧ୍ୟ ଜାଣିଥିବେ। ଏହାପରେ ଓଡ଼ିଆର କୁଇନ୍ ଆସୁଛନ୍ତି ଅର୍ଚ୍ଚିତା ମହାନ୍ତି ଏବଂ ସବ୍ୟସାଚୀ ମିଶ୍ର। ସବ୍ୟସାଚୀ ପ୍ରଥମେ ତାଙ୍କର କଲେଜର ଫ୍ରେଣ୍ଡ ସୀମା ମିଶ୍ରକୁ ଭଲ ପାଇ ବିବାହ କରିଥିଲେ ଏବଂ ଏହାପରେ କିଛି ବର୍ଷ ପରେ ତାଙ୍କ ବିବାହ ବନ୍ଧନ ଟୁଟି ଯାଇଥିଲା ଏବଂ ଏହାପରେ ସେ ଅଲିଉଡ଼ର କୁଇନ୍ ନାମରେ ପରିଚିତ ଅର୍ଚ୍ଚିତା ମହାନ୍ତିଙ୍କୁ ବିବାହ କରିଥିଲେ। ସେ ଏବେ ମଧ୍ୟ ବହୁତ ଖୁସିରେ ଅଛନ୍ତି ଏବଂ ଖୁସିରେ ଜୀବନଯାପନ ଅତିବାହିତ କରୁଛନ୍ତି। ଧନ୍ୟବାଦ।